लोकनाथ आज जागृत श्रीलोकनाथ जगार हजार हजार भक्त पार्वती सागर पाई चलते मंदिर भितर को प्रणति जन दूर दूरांतर के भक्त आशीर्ण होते दुकान बजार बस जाइए आज बर्षक दिन दी पैसा रोजगार ଭଗବତୀ ଶିଶୁମାନେ ଚକ୍ରବ୍ୟବସ୍ଥୀ ମୌଜ କରୁଛନ୍ତି ଗଭୀର ସୁଖ ଭକ୍ତମାନେ ଭୋଗ ନିବେଦନ କରି ନେଇଯିବେ ଗାଁ ଗଣା ନାରୀ ଜାତି କରନ୍ତୁ ତ ମନ୍ଦିର ବାହାରକୁ ଆସି ମନେ ପଡ଼ିଯାଉଛି ପୁଣି ଘର କରଣା କଥା ଆଜିକା ଉତ୍ସବ ମନେ ପକେଇକି ଏଇ ଜାଗ୍ରତ ଦେବତାଙ୍କ ପ୍ରତିଷ୍ଠା କାହାଣୀ ବନବାସୀ ରାମଚନ୍ଦ୍ର ଦଣ୍ଡକାରଣ୍ୟ ଯାତ୍ରା ପଥରେ ନୀଳାଚଳରେ ବିଶ୍ରାମ କରୁଥିଲେ ରାତ୍ରି ପାହିଗଲା ଲକ୍ଷ୍ମଣ ରାମନାମ ଜପୁ ଜପୁ ପ୍ରହଲାଦ ଦେଉଥାନ୍ତି ଏହି ସମୟରେ ରାମଚନ୍ଦ୍ର କୁଟୀର ବାହାରକୁ ଆସି କହିଲେ ଲକ୍ଷ୍ମଣ କାଲି ରାତିରେ ମୁଁ ଏ ଦୁଃସ୍ୱପ୍ନ ଦେଖି ବିଚଳିତ ହୋଇଛି ମୁଁ ସାଗରକୂଳକୁ ଶିବାରାଧନା ପାଇଁ ଯାଉଛି ଦେବୀ ସୀତା ନିଦ୍ରିତା ତୁମେ ସାବଧାନ ଥିବ ରାମଚନ୍ଦ୍ର ଚାଲିଗଲେ ମାୟାବୀ ରାକ୍ଷସମାନଙ୍କର ଆବାସ ଭୂମି ଏହି ସ୍ଥାନ ଲକ୍ଷ୍ମଣ ରାମ ନାମ ଜପୁଥାନ୍ତି ହଠାତ୍ ବହୁ ଦୂରରୁ ନୁପୁରଧ୍ୱନି ଶୁଣିପାରିଲେ ଚାହି ଦେଖନ୍ତି ଏକ ସୁନ୍ଦରୀ କନ୍ୟା ନାଚି ନାଚି ତାକୁ ପ୍ରଲୋଭିତ କରିବାକୁ ଆଗେଇ ଆସୁଛି